ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜି ସୋମବାର 24 ଫେବୃଆରୀ 2020। ଆଜିର 40ଟି ବଡ଼ ଖବର। ମ୍ୟାଟ୍ରିକ୍ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ ସାନ ଭାଇ ପାଇଁ ପରୀକ୍ଷା ଦେଉଥିଲେ ବଡ଼ ଭାଇ, କାର୍ଯ୍ୟରେ ଅବହେଳା, ଦୁଇ ଶିକ୍ଷକଙ୍କ ଦରମା ବନ୍ଦ କଲେ ଗଣଶିକ୍ଷା ମନ୍ତ୍ରୀ। କଳ୍ପନା ଓ ବବ୍ଲି ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କଲେ ଅନୁପଙ୍କ ପରିବାର। ଗଞ୍ଜାମ ପୋଲାସରରେ ପାଳଦାନ ନିଆଁରେ ଜଳି 3 ଶିଶୁଙ୍କର ମୃତ୍ୟୁ, ଏବେ ବି ଜଣେ ଜୀବନ ମୃତ୍ୟୁ ସହ ସଂଘର୍ଷ। ରାଜ୍ୟରେ ଆଜିଠାରୁ 2-3 ଦିନ ବର୍ଷା, କେତେକ ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ମାର୍ଚ୍ଚ 15ରେ ଓଡ଼ିଆ ଫିଲ୍ମ ଫେୟାର ଆୱାର୍ଡ। ଓଡ଼ିଶାରେ କରୋନା ଭୂତାଣୁ, ସ୍ୱାସ୍ଥ୍ୟ ବିଭାଗ ନଜରରେ 108 ଜଣ। ମ୍ୟାଟ୍ରିକ୍ ପରୀକ୍ଷା ଦ୍ୱିତୀୟ ଦିନରେ 110 MP ମାଲ୍ ପ୍ରାକ୍ଟିସ୍। 1 କୋଟି ବୃକ୍ଷରୋପଣ ଅଭିଯାନର ଶୁଭାରମ୍ଭ, ବୃକ୍ଷର ବିକଳ୍ପ ନାହିଁ ବୋଲି କହିଲେ ସୌମ୍ୟରଞ୍ଜନ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ନବୀନ। ନିଖୋଜ ହେବାର 3 ମାସ ପରେ 4 ଭଉଣୀ ଉଦ୍ଧାର। କଳାହାଣ୍ଡିରେ ମାଉ ସମୀକ୍ଷା ବୈଠକ, ପ୍ରସ୍ତୁତ ହେଲା ରଣନୀତି। ଗତକାଲି ମେଟାକାନିରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ଟ୍ରାଙ୍କୁଲାଇଜର ଦେଲା ହେଲା ବାଘୁଣୀ ସୁନ୍ଦରୀ। ପୁଣି ଶବକୁ ଅସମ୍ମାନ ମିଳିଲାନି ମହାପ୍ରାଣାୟନ ଗାଡ଼ି, କାଲି ରାତିଠୁ ଟ୍ରଲିରେ ପଡ଼ି ରହିଛି ମୃତଦେହ। ପିପିଲି ବ୍ଲକରେ ଦନ୍ତାହାତୀ ଆକ୍ରମଣ ଯୋଗୁଁ 3 ମୃତ ଓ 3 ଆହତ। ଖାରବାଳୀନଗର ଥାନା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କ, 4 ମାସରେ 4 ଜଣଙ୍କଠାରୁ ଲୁଟି ନେଲେଣି 6,500,000 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 54 ଜଳାଶୟ ଉଭାନ, ବାକି 74ରେ ପୁନରୁଦ୍ଧାର ବି ହେଉନି। ଗ୍ରାମୀଣ ଲୋକଙ୍କ ଜୀବିକାର ମେରୁଦଣ୍ଡ ପାଲଟିଛି ଜୈବ ପର୍ଯ୍ୟଟନ। ସାତକୋଶିଆ ଜୈବ ପର୍ଯ୍ୟଟନ ପ୍ରକଳ୍ପ ସାଣ୍ଡାସ ରିପୋର୍ଟରେ ଆୟ ପହଞ୍ଚିଲା 1 କୋଟି। ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ପୁରିଲା 2 ବର୍ଷ, ନ୍ୟାୟ ଅପେକ୍ଷାରେ ସୌମ୍ୟଶେଖରଙ୍କ ପରିବାର। ଭୁଶୁଡ଼ିଲା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପାଇଁ କରାଯାଉଥିବା ଅନ୍ୟତମ ସ୍ୱାଗତ ଗେଟ୍, ଦିନକ ପୂର୍ବରୁ ଅଘଟଣ। ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ 8,00,000 କୋଟି ଟଙ୍କାର ଋଣ ଛାଡ଼ କରିଛି ବିଜେପି, ପ୍ରିୟଙ୍କା ଗାନ୍ଧୀ। ସାବଧାନ, ଭୁଲରେ ବି ଖାଆନ୍ତୁ ନାହିଁ ଏହି କପ୍ ସିରପ, ଏହି ସିରପ ପାଇଁ ଚାଲିଗଲା 9 ଶିଶୁଙ୍କ ଜୀବନ। ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କ ଆଗରେ ନିଜ ମନର କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କ ଗସ୍ତ ପୂର୍ବରୁ ଭାରତ ପାକିସ୍ତାନ ସୀମାରେ ଆଲର୍ଟ ଜାରି କଲା ସେନା। ଦାଦନ ଖଟିବାକୁ ଯାଇ ଗୁଜରାଟରେ ଜଳିଗଲେ 3 ଓଡ଼ିଆ ଶ୍ରମିକ। ମେଲାନିଆ ଟ୍ରମ୍ପଙ୍କ ଭାରତ ଗସ୍ତ କାର୍ଯ୍ୟକ୍ରମରୁ କଟିଲା କେଜରିୱାଲ ଓ ସିସୋଦିଆଙ୍କ ନାମ। ଗଜପତି ରାଣୀଖମା ସଂରକ୍ଷିତ ଅଞ୍ଚଳରେ କାଠ ମାଫିଆଙ୍କ ରାଜ, ପୁଲିସ କାର୍ଯ୍ୟାନୁଷ୍ଠାନ ଶୂନ। ସନ୍ନି ହିନ୍ଦୁସ୍ତାନୀ ଜିତିଲେ ଇଣ୍ଡିଆନ ଟାଇଟଲ 11, ମିଳିଲା 25 ଲକ୍ଷ ଓ ଟି ସିରିଜ୍ର ଫିଲ୍ମର ଗାଇବା ପାଇଁ କଣ୍ଟ୍ରାକ୍ଟ। ଭାଇରାଲ ହେଉଛି ଟ୍ରମ୍ପଙ୍କ ଏହି ବାହୁବଳି ଭିଡ଼ିଓ। ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ବନ୍ଧୁ ବୋଲି କହିଲେ। ଅହମ୍ମଦାବାଦରେ ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇବେ ଟ୍ରମ୍ପ, ବ୍ରୋକୋଲି ସିଙ୍ଗଡ଼ା ସହ କରିବେ ଅନେକ ଗୁଜୁରାଟୀ ଖାଦ୍ୟ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ନିମନ୍ତ୍ରଣ କରା ନଯିବାରୁ ଟ୍ରମ୍ପଙ୍କ ପାଇଁ ଆୟୋଜିତ ହୋଇଥିବା ରାତ୍ରିଭୋଜନରେ ଯୋଗ ଦେବେ ନାହିଁ କଂଗ୍ରେସ ନେତା ଅଧୀର ରଞ୍ଜନ। କେରଳରୁ ମିଳିଲା ପାକିସ୍ତାନ ନିର୍ମିତ 14ଟି ଗୁଳି। ଟ୍ରମ୍ପଙ୍କ ଆଗମନକୁ ନେଇ ଆଡଭାଇଜରି ଜାରି କଲା ବିମାନ କମ୍ପାନୀ, ନିର୍ଦ୍ଧାରିତ ସମୟ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବା ନେଇ ନିର୍ଦ୍ଦେଶ। ଆଲିଗଡ଼ରେ ସିଏଏ ବିରୋଧୀ ଆନ୍ଦୋଳନରେ ପୁଲିସ ସହ ଆନ୍ଦୋଳନକାରୀ ମୁହାଁମୁହିଁ, ଇଣ୍ଟରନେଟ୍ ସେବା ବନ୍ଦ କଲେ। ମ୍ୟାଟ୍ରିକ୍ ପରୀକ୍ଷା, ଆଜି ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ପରୀକ୍ଷାରେ ଚାହିଁଲେ ବିଷୟ ପରିବର୍ତ୍ତନ କରିପାରିବେ। କମିଶନ ଧାର୍ଯ୍ୟ ନ କଲେ ଷ୍ଟାମ୍ପ ବିକ୍ରି ବନ୍ଦ କରିବ ଷ୍ଟାମ୍ପ ଭେଣ୍ଡର ମହାସଂଘ। ମହିଳା ସଶକ୍ତିକରଣ ବିଜେଡ଼ିର ଲକ୍ଷ୍ୟ ମୁଖ୍ୟମନ୍ତ୍ରୀ। ଆଜି ଆସୁଛନ୍ତି ଟ୍ରମ୍ପ, ସ୍ୱାଗତ ପାଇଁ ଅହମ୍ମଦାବାଦ ପ୍ରସ୍ତୁତ, 22 କିଲୋମିଟର ଲମ୍ବା ରୋଡ୍ ଶୋ, 12,000 ଯବାନ ମୁତୟନ, ସାବରମତୀରେ ବ୍ୟାପକ ପ୍ରସ୍ତୁତି। କରୋନା ଆତଙ୍କ, ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କଲା ଚୀନ। ଶେଷରେ ହସ କଥା, କାହାକୁ ବି ଏକଥର ବା ପ୍ରେମ
କରନି, ନହେଲେ ଫେସବୁକରେ ପ୍ରୋଫାଇଲ ଆଉ ହ୍ୱାଟ୍ସଆପରେ ଲାଷ୍ଟ ସିନ୍ ଦେଖି ଜୀବନ ପଳେଇବ। ରଖୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ।